କୋରାପୁଟ ଜିଲ୍ଲାର ସେବିଳିକୁଡ଼ା ବ୍ଲକ ଅନ୍ତର୍ଗତ ଲୁଙ୍ଗୁରି ଗ୍ରାମରେ ବରପେ ମା ମାଉଡ଼ି ମନ୍ଦିର ନିକଟରେ ଆଦିବାସୀମାନେ କେଉଁ କାଳରୁ ସଂସ୍କୃତି ପରମ୍ପରା ଓ ପୂଜା ପାର୍ବଣକୁ ଜାବଡ଼ି ଧରିଛନ୍ତି। ସେହି ପୂଜା ପାର୍ବଣ ମଧ୍ୟରୁ ଚୈତି ପରବ ଅନ୍ୟତମ। ଚୈତ୍ର ଫଗଣରେ ଏହା ଆମନ୍ତ୍ରିତ କରାଯାଏ। ପୁଣି ନୂଆ ଚୂର୍ଣ୍ଣ ହୋଇବା ସହ ପ୍ରତି ଗାଁରେ ପରବ ପାଳିବାର ପ୍ରାଥମିକ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଥାଏ। ପରମ୍ପରା କ୍ରମେ ପରବ ଆରମ୍ଭରୁ ଶେଷ ଯାଏ କୌଣସି କାର୍ଯ୍ୟ କରାଯିବାର ନିୟମ ଥିବାରୁ ପୂର୍ବରୁ ହିଁ ଘରଦ୍ୱାର ଲିପାପୋଛା, ନୂଆ ଲୁଗା କିଣା, ପୂଜା ପାଇଁ ବିଭିନ୍ନ ସାମଗ୍ରୀ ଯୋଗାଡ଼ ଜୋରସୋରରେ ଚାଲିଥାଏ। ଆଦିବାସୀ ହାଟ ବଜାରରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପରବ ଆରମ୍ଭ ହେବା କ୍ଷଣି ନିଜ ନିଜ ଗ୍ରାମଦେବୀ ବା ହୁଣ୍ଡି ଠାକୁରାଣୀଙ୍କ ନିକଟରେ ବିଧିବିଧାନ ପୂର୍ବକ ପରବ ପାଳନର ଅୟାରମ୍ଭ ହୋଇଥାଏ। ଏହା ସାଙ୍ଗକୁ ଘରେ ଘରେ ଆମ୍ବ ମହୁଲ ନୂଆଖିଆ ପାଳିତ ହୋଇଥାଏ। ଚୈତି ପରବ ସହିତ ଜଡ଼ିତ ପ୍ରାଚୀନ ପରମ୍ପରା ବେଣ୍ଟ ବା ଶିକାର ଏହି ଚୈତି ପରବର ଅନ୍ୟ ଏକ ଆକର୍ଷଣ। ଜଙ୍ଗଲ ଅଭାବରୁ ବେଣ୍ଟ ଏକ ଔପଚାରିକତା ହୋଇ ରହିଯାଇଛି। ତଥାପି ସାରା ରାତି ବେଣ୍ଟ ଯାତ୍ରା ପାଳିବାରେ ଆଦିବାସୀ ସମ୍ପ୍ରଦାୟ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। କେତେକ ଜାଗାରେ ବେଣ୍ଟ ପାଇଁ ଶିକାର କରିବାକୁ ଯାଇ ଖାଲି ହାତରେ ଫେରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାର ସମସ୍ତ ଦେବାଦେବୀଙ୍କ ପୀଠରେ ଚୈତି ପରବ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହେଉଛି। ଏହି ଅବସରରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ହଜାର ହଜାର ଭକ୍ତ ବଳି ଦେଉଥିବା ଦେଖିବାକୁ ମିଳିଛି। ଡିସାରିଙ୍କ ପରାମର୍ଶ ଅନୁଯାୟୀ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ସମୟରେ ଚୈତି ପରବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଚୈତ୍ର ପରବ ଦିନ ହିଁ ଏହି ପରବର ସମାପ୍ତ ଘଟିଥାଏ। ପ୍ରତି ଗାଁର ଛକମାନଙ୍କରେ ଏବେ ମହିଳାମାନେ ପାଜର ବାଗୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ଆମକୁ ପାଜର ଦିଆ ନହେଲେ ଆମେ ବାଟ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସନ୍ତି ସେମାନେ। ଏଥିରେ ସରକାରୀ ବେସରକାରୀ ବାବୁ ହୁଅନ୍ତୁ ପଛେ, ଆଦିବାସୀ ମହିଳାଙ୍କୁ ପାଜର ବା ଟଙ୍କା ଦେବାକୁ ବାଧ୍ୟ ହୋଇଥାନ୍ତି। ମହିଳାମାନେ ଯାହା ଟଙ୍କା ଆଦାୟ କରିଥାନ୍ତି ତାହାକୁ ପୁରୁଷମାନେ ବେଣ୍ଟ ଶିକାର କରି ଯାହା ଆଣନ୍ତି ତାକୁ ନେଇ ଗାଁରେ ଏକ ବିରାଟ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପରବରେ ମସଗୁଲ ଥାନ୍ତି। ଏହି ପରବ ଆଦିବାସୀଙ୍କ ବିବାହ ଓ ମିଳନର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମା ଭୈରବୀଙ୍କ ପୂଜା କମିଟିର ସଭାପତି ଧନପତି ସୁଙ୍ଗାଡ଼ି, ଉପସଭାପତି ଧନ ଡୁମାରୀ, କୋଷାଧ୍ୟକ୍ଷ ସନ୍ତୋଷ ଗୋଲୋରୀ, ଡି କ୍ରିଶାନୀ, ଜଗୁ ସୁଙ୍ଗାଡ଼ି, ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ କିର୍ସାନୀ ଚୈତି ପର୍ବରେ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି। ହ୍ୟାଲୋ ଟେନ୍ଥ ଏକ୍ଜାମିନେସ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।